ସିଦ୍ଧୁ ହେରିକା କହୁଛନ୍ତି ଯେ ଏଇଟା ଗୋଟେ ଡ୍ରାମା, ତାମାନେ କ'ଣ ତାଙ୍କର ଏଥିରେ କଲ୍ୟୁଜନ୍ ରହିଛି? ସେ ଗୋଟେ ଇନକ୍ୱାରି କରିବେ, ନିଜେ ତ ସରକାର ଦାୟୀ, ସେ ପୁଣି ଇନକ୍ୱାରି କ'ଣ କରିବେ? ଇନକ୍ୱାରି ତ ସେ ଗୋଟା କୋଉ ସିନିୟର ଆଇଏଏସ୍ ଅଫିସର କି ଇଏ ସିଏ କାହାକୁ ବସେଇବେ? ଏଟା ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ସମସ୍ତେ ଏଥିପାଇଁ ଦାୟୀ, ଆଉ ଏଥିରେ ଇନକ୍ୱାରି କ'ଣ କରିବେ? ଇମିଡିଏଟ୍ କେନ୍ଦ୍ର ସରକାର ଆକ୍ସନ୍ ନେବା ଦରକାର, ତାଙ୍କ ଇନକ୍ୱାରି ପିଲା କ'ଣ କରିବ? ଯଦି ଇନକ୍ୱାରି ହେବ କେନ୍ଦ୍ର ସରକାର କରନ୍ତୁ, ତାଙ୍କ ହୋମ୍ ମିନିଷ୍ଟ୍ରି ଇଣ୍ଟେଲିଜେନ୍ସ ବ୍ୟୁରୋକୁ ନେଇକରି ଇନକ୍ୱାରି କରନ୍ତୁ, କରିକି ଯାହା ଆକ୍ସନ୍ ନେବେ ସାଙ୍ଗେ ସାଙ୍ଗେ ନିଅନ୍ତୁ। ସଂଘୀୟ ବ୍ୟବସ୍ଥାରେ ସେ ପାୱାର ଅଛି କି ସୀତ ମିଶ୍ର ହୋମ୍ ମିନିଷ୍ଟ୍ରିର ପ୍ରଚାର କରେଇ ନଦେବା ପାଇଁ କି? ଆଜ୍ଞା, ତମେ ଇନ୍ଦିରା ଗାନ୍ଧୀଙ୍କ ଭବିଷ୍ୟ ଇଏ ଭୋଗିବ ବୋଲି ଥ୍ରେଟ୍ କରେଇକିରି ତାଙ୍କୁ ସେ ଇଲେକ୍ସନ୍ରୁ ଦୂରେଇ ଦେବା, ଏର ହେଲା ଏ କାମର ହେଲା ଉଦ୍ଦେଶ୍ୟ।